ଆଜି ଆସନ୍ତୁ ବନେଇବା ପୁରା ମାଟି ଦୁହଳିଆ ନରମ ହେବ ପୁରା। ସେଥିପାଇଁ ଦରକାର ମଇଦା, ଖାଇବା ସୋଡ଼ା, ଲୁଣ, ଦହି ଆଉ ରିଫାଇନ୍ ତେଲ, ପାଣି ଏବଂ ଟିକେ ଚିନି। ପ୍ରଥମେ ଗୋଟେ ଜାଗାରେ ମଇଦା, ଲୁଣ, ସୋଡ଼ା ଖାର, ତେଲ ପକାଇ ତାକୁ ଟିକେ ଭଲସେ ଗୋଳିଦେବା। ତାପରେ ସେଥିରେ ଦହି ପକାଇ ତାକୁ ଗୋଳିବା। ତାପରେ ସେଥିରେ ପାଣି ଦେଇ ତାକୁ ଗୋଟେ ନରମ ଡୋ ପ୍ରସ୍ତୁତ କରିବା। ତାପରେ ସେ ଡୋକୁ କିଛି ସମୟ ରେଷ୍ଟ କରିବାକୁ ରଖିଦେବା, ମିନିମମ୍ 15-20 ମିନିଟ। ତାପରେ ସେଥିରେ ଛୋଟ ଛୋଟ ଗୁଳି ବାହାର କରିକି ତାକୁ ବେଲିବା। ତେଲ ଦେଇ ବେଲିବେ, ମଇଦା ଦେଇ ନୁହଁ। ବେଲିଲା ପରେ ଗରମ ତେଲରେ ତାକୁ ଛାଣିବେ ଏବଂ ଖାଇବେ ଭଟୁରେ ଛୋଲେ ସହିତ। ଗରମ ଗରମ ଭଟୁରେ ଗରମ ଗରମ ଛୋଲେ ଟେଷ୍ଟି ଲାଗିବ।